ଦେଖ 2024 ସାଧାରଣ ନିର୍ବାଚନ ହିଣ୍ଡଳ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏଠି ବିଜେଡ଼ି, ବିଜେପି ଆଉ କଂଗ୍ରେସ ତିନି ଦଳ ଯାକର ଲଢ଼େଇ ଜୋରଦାର ହେବ। କଂଗ୍ରେସ ଦଳର ଯେହେତୁ ମୁଁ ପ୍ରାର୍ଥୀ ହୋଇଥିବାରୁ ମୋତେ ରାଜ୍ୟସଭାପତି ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ମୁଁ ଏଠି ମୋର ଆତ୍ମବିଶ୍ୱାସ ସହ ମନୋବଳ ସହ ଲଢ଼ିବି। ଆମର ଯେଉଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଅଛି, 5ଟି ଆଉ 25ଟି ଯୋଜନା ଅଛି ଯେଉଁ ଗ୍ୟାରେଣ୍ଟି କାର୍ଡ, ସେଇ ଘର ଘର ଡୋର ଟୁ ଡୋର ଯିବି, ଲୋକମାନଙ୍କୁ ବୁଝେଇବି। ଆମର ଯେଉଁ ମେନିଫେଷ୍ଟୋ ତିଆରି ହେଇଛି ସେଇଥିରେ ଆମର କୃଷକ, ଯୁବକ, ମହିଳା ସର୍ବୋପରି କହିବାକୁ ଗଲେ ସମସ୍ତଙ୍କୁ ସମସ୍ତ ଫଳପ୍ରଦ ଭଳି ହେଇଛି। ପ୍ରିଭିୟସ୍ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, କର୍ଣ୍ଣାଟକ ସରକାର ହଉ କି ତେଲେଙ୍ଗାନା, ସେଗୁଡ଼ାକରେ ସେଠି ଇମ୍ପ୍ଲିମେଣ୍ଟ ହେଇଯାଇଛି। ଯେମିତିକି କୃଷକମାନଙ୍କର 3,000 ଟଙ୍କା ପର୍ ମନ୍ଥ ପେନ୍ସନ୍ ମିଳିବ, କୃଷି ଋଣ ଛାଡ଼ ହେବ, କୃଷକକୁ ତାର ଧାନର ସର୍ବମୂଲ୍ୟ ନିମ୍ନ ମୂଲ୍ୟ 3,000 ଟଙ୍କା କ୍ୱିଣ୍ଟାଲ ପ୍ରତି, ଦ୍ୱିତୀୟତଃ 5 ଲକ୍ଷ ଯୁବକ ନିଯୁକ୍ତି ପାଇବେ ପ୍ରତି ବର୍ଷ, ଏବଂ ବେକାର ଯୁବକ ଯେଉଁ ଶିକ୍ଷିତ ଯୁବକମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ 3,000 ଟଙ୍କା ପର୍ ମନ୍ଥ ଦିଆଯିବ। ତୃତୀୟ ଜିନିଷ ହେଉଛି ମହିଳା, ମହିଳାମାନଙ୍କ ପାଇଁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳାମାନଙ୍କ ଋଣ ଛାଡ଼ କରାଯିବ ଏବଂ ସେମାନଙ୍କୁ ମାସିକ 3,000 ଟଙ୍କା ଭତ୍ତା ଦିଆଯିବ। ଏଇଟା ଆମର ଯୋଜନା ବହୁତ ଚକୁଟର, ଆଉ ଏ ଯୋଜନା ହେଉଛି ଦୀର୍ଘମିଆଦୀ, ଇଏ ହେଉଛି ନା ସ୍ୱଳ୍ପ ମିଆଦି। ଓଡ଼ିଶାର ବିଜେଡି, ବିଜେପି ସରକାର ଯେମିତି ଭୋଟର ମିଆଦି ଯୋଜନା କରନ୍ତି ସେଭଳି ଯୋଜନା ନୁହଁ, ଏ ଯୋଜନା ଆମର ଲଙ୍ଗ ଲାଷ୍ଟିଂ ଯୋଜନା, ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଆମର ଏଠିକାର ଯୋଉ ଆଞ୍ଚଳିକ ସମସ୍ୟା ଗୁଡିକ ଅଛି, ଦୀର୍ଘ 25 ବର୍ଷ ବିଜେଡି ସରକାର ଏଠି ନେତୃତ୍ୱ ନେଲା ଭିତରେ ସେଗୁଡ଼ିକ ସମାଧାନ କରିପାରୁନାହିଁ। ଯେମିତିକି ଏଠିକାର ମେଡିକାଲ ସମସ୍ୟା ରହିଛି, ମେଡିକାଲ ଡାକ୍ତର ସମସ୍ୟା ଲାଗି ରହିଛି, ସ୍ପେଶାଲିଷ୍ଟ ଡକ୍ଟର ନଥିବା ସତ୍ତ୍ୱେ ଏଠିକାର ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଆଉ ମୃତ୍ୟୁବରଣ କରୁଛନ୍ତି। ଦ୍ୱିତୀୟ ଜିନିଷ କଳକାରଖାନା, 5-7 ଗୋଟି କଳକାରଖାନା ଥିବା ସତ୍ତ୍ୱେ ଏଠିକାର ଶିକ୍ଷିତ ବେକାର ଯୁବକ ଯୁବତୀ ମାନେ ଚାକିରି ପାଇପାରୁନାହାନ୍ତି, ସେମାନେ ଦାଦନ ଖଟିବାକୁ ସୁରଟ, ଗୁଜୁରାଟ, ମହାରାଷ୍ଟ୍ର ଯାଉଛନ୍ତି, ଏହା ଅତି ନିମ୍ନମାନର। ଏଠି ଏହିସବୁ ଦାୟୀ ହେଉଛନ୍ତି ଏଠିକାର ଜନପ୍ରତିନିଧି, 25 ବର୍ଷ ହେଲା ଶାସନ କରିଥିବା ଏମଏଲଏ ହଉ କି ଏମପି ହଉ, ତାଙ୍କ ଡାଇରେକ୍ଟ ସେମାନେ ହିଁ ଦାୟୀ। ତୃତୀୟ ଜିନିଷ ଏକ ଜଳସେଚନ ପ୍ରବଳ ଅଞ୍ଚଳ, ଇଏ ଏଠି ଚାଷ ପ୍ରବଳ ଅଞ୍ଚଳ କିନ୍ତୁ ଏଠି ଜଳସେଚନ ନଥିବା ସତ୍ତ୍ୱେ ଚାଷୀମାନେ ଚାଷ କରିପାରୁନାହାନ୍ତି। ଚତୁର୍ଥ ଜିନିଷ ହାତୀ ସମସ୍ୟା, ଆଜ୍ଞା ହାତୀ ଦୈନନ୍ଦିନ ଏଠି ଲୋକଙ୍କୁ ମାରିବାକୁ ଲାଗିଛି, ହାତୀ ଦ୍ୱାରା ପ୍ରାୟ ବିଗତ 1 ବର୍ଷରେ ପାଖାପାଖି 30 ଜଣ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ତା ପାଇଁ ନା ପ୍ରଶାସନ ନା କୌଣସି ସରକାର କୌଣସି ପଦକ୍ଷେପ ନେଇଛି। ଏବଂ ପରିଶେଷରେ କହିବାକୁ ଗଲେ ଚାଷୀମାନେ ବି ମୃତ୍ୟୁବରଣ କରି ଚାଷ କରିବା ପାଇଁ ଭୟ କଲେନି, ଆଉ ଅନେକ କଥା ଅଛି ଯାହାକି କହିବା ସମ୍ଭବ ହେଇପାରିବନି, ଯେମିତିକି ଶୀତଳ ଭଣ୍ଡାର ନାହିଁ, କୃଷକମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ସେମାନେ ସଂରକ୍ଷିତ ରଖିପାରୁନାହାନ୍ତି। ଯଦିଓ ବିଜେପି ତାର ପ୍ରାର୍ଥୀ ଡିକ୍ଲାର କରିନାହିଁ, ମହେଶ ସାହୁଙ୍କ କଥା କହିବା, ଚାରିଚାରିର ବିଧାୟକ ଥରେ ସାଂସଦ, ଆପଣ ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ଯୁବ ଇଞ୍ଜିନିୟରରୁ ଓହ୍ଲାଇଛନ୍ତି ରାଜନୀତି ମଇଦାନକୁ, କିଭଳି ଫେସ୍ କରିବେ? ଦେଖନ୍ତୁ ଏଇଟା ଗୋଟେ କଥା, ଆମର ହଉଛି ମହେଶ ସାହୁ, ମହେଶ ବାବୁ ସେ ଆମର ବହୁତ ବୟୋଜ୍ୟେଷ୍ଠ ଲୋକ, ଏକ୍ସପିରିଏନ୍ସଡ୍ ଲୋକ, ହେଲେ ବି ଆମେ ତାଙ୍କ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ଏଇ ମୁଁ ପେସାରେ ଜଣେ ଇଞ୍ଜିନିୟର ଥିଲି, କିନ୍ତୁ ମୋ ଚାକିରିକି ଜଳାଞ୍ଜଳି ଦେଇ ମୁଁ ସମାଜ ସେବା କରି ଲୋକମାନଙ୍କ ଭଲ ମନ୍ଦ ଦୁଃଖ ସୁଖରେ ଅଛି, ଆଉ ରହିବି ବି ମଧ୍ୟ, ମୋ ଜୀବନଟା ସଂଗ୍ରାମ କରିବି ଲୋକମାନଙ୍କ ସେବାରେ, ଏଠିକାର ଅଞ୍ଚଳ ଉନ୍ନତି ବିକାଶ କରିବା ପାଇଁ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ସେଇଟା କରିବି। ଆଉ ଦ୍ୱିତୀୟ ଜିନିଷ, ବିଜେଡି ବିଜେପି କଥା କହିଲେ ନ ସରେ, ସେମାନେ ତ ଗୋଟେ ପଇସାର ଦୁଇ ପାର୍ଶ୍ୱର କଏନର ସଦୃଶ, ତ ବିଜେଡି ଏଠି କିଛି ତ ଉନ୍ନତି କରିନି ବିଜେଡି, ତ ସେଠି ଯିଏ ବି ଆସିଲେ ଆମର ସେ ଅଣ ସେ ଯିଏ କ୍ୟାଣ୍ଡିଡେଟ୍ ଥିବେ ସେ ଅଣ ହିନ୍ଦୋଳିଆ, ସେ ହିନ୍ଦୋଳ ବାସିନ୍ଦା ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା ଏଠି ବାହୁବଳ, ଅର୍ଥବଳ ବନାମ ମନୋବଳ, ମୋ ପାଖରେ ମନୋବଳ ଅଛି, ମୁଁ ଲୋକଙ୍କ ପାଖରେ ଅଛି, ଆଉ ନିଶ୍ଚିନ୍ତ ଜିତିବି। ନିଶ୍ଚିନ୍ତ ଯଦି ସାଧାରଣ ଜନତା ମୋ ପ୍ରତି ଆଶା ପ୍ରକଟ କରି ମୋତେ ଭୋଟ ଦେବେ ତାହେଲେ ମୁଁ ନିଶ୍ଚିନ୍ତ ଜିତିବି, 100% କନଫର୍ମ, ଆଇ ମଷ୍ଟ ବି ୱିନ୍ ହିୟର।